ବିଜେଡିକୁ ବିଜେପିର ଜବାବ, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗର ଉତ୍ତର ରଖିଲେ ସମୀର। ପରେ ପ୍ରସଙ୍ଗରୁ ନଜର ହଟାଇବାକୁ କେନ୍ଦ୍ର ଅବହେଳାକୁ ଜାଣିଶୁଣି ଜାତୀୟ ଦଳ ଭାଷା ପରମ୍ପରା କଥା ଉଠାଇଛନ୍ତି ନବୀନ। ରାଜ୍ୟରେ ନିଖୋଜ ଥିବା ପ୍ରାୟ 5000 ଶିଶୁ ଓ ତାଙ୍କ ପରିବାର ପ୍ରତି ଅଣଦେଖା ପ୍ରଦର୍ଶନ କରୁଛନ୍ତି ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସରକାର। ଜାତୀୟ ଦଳ ଏବଂ ଓଡ଼ିଶାର ପରମ୍ପରା ଅନନ୍ୟ ଭାଷା ଉପରେ ଯେଉଁ ବକ୍ତବ୍ୟ ରଖିଲେ ତାହା ପ୍ରକୃତ ପକ୍ଷେ ପ୍ରମାଣିତ କରୁଛି କେଉଁଭଳି ଭାବରେ ନବୀନ ବାବୁ ଏପରି ଏବଂ 5000 ମହିଳା ଶିଶୁ କୋଳରୁ କେଉଁଭଳି ଭାବରେ ଆଡ଼େଇ ଯାଇଛନ୍ତି, ଅଣଦେଖା କରିଛନ୍ତି। ଓଡ଼ିଆ ଭାଷା ପ୍ରସଙ୍ଗରେ ନବୀନଙ୍କ ଉପରେ ବର୍ଷିଛନ୍ତି ସମୀର। ସମୀର ପ୍ରଶ୍ନ କରିଛନ୍ତି, କୁଆଡ଼େ ଗଲା ଓଡ଼ିଆ ବିଶ୍ୱବିଦ୍ୟାଳୟର ପ୍ରତିଶ୍ରୁତି? 20 ବର୍ଷ ଭିତରେ ଓଡ଼ିଆ ଭାଷାର ବିକାଶ ପାଇଁ ରାଜ୍ୟ ସରକାର କ'ଣ କରିଛନ୍ତି ପ୍ରଶ୍ନ କରିଛନ୍ତି। ପଞ୍ଚସଖାଙ୍କ କ୍ଷେତ୍ରରେ ଓଡ଼ିଆ ବିଶ୍ୱବିଦ୍ୟାଳୟର ସ୍ୱପ୍ନ ଗଲା କ'ଣ? ମହାନଦୀ ପ୍ରସଙ୍ଗରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରିଛନ୍ତି ସମୀର। ଆମ ପାଇଁ ମହାନଦୀ ଅନ୍ୟ ନଦୀ ଠାରୁ ଅଧିକ ପବିତ୍ର। ଭାଷା ଓ ସଂସ୍କୃତିର କଥା ଯଦି ଦେଖିବା, ଭାଷା ଯଦି କଥା କହିବା, ତାହେଲେ ମୁଁ ତ ପ୍ରଶ୍ନ କରୁଛି ନବୀନ ବାବୁଙ୍କୁ, କୁଆଡ଼େ ଗଲା ଭାଷା? ଯେଉଁ ଭାଷାକୁ ସତ୍ୟବାଦୀରେ ଆପଣମାନେ ଓଡ଼ିଆ ୟୁନିଭର୍ସିଟି ପ୍ରତିଷ୍ଠା କରିବା ପାଇଁ କହିଥିଲେ, ଆଜି ସେ କଥା କୁଆଡ଼େ ଗଲା? 20 ବର୍ଷ ଭିତରେ ଓଡ଼ିଆ ଭାଷାର ଉନ୍ନତି ପାଇଁ ଯେଉଁ ଓଡ଼ିଆ ଭାଷା ୟୁନିଭର୍ସିଟି କରିଥିଲେ ସତ୍ୟବାଦରେ ପଞ୍ଚସଖାଙ୍କ କ୍ଷେତ୍ରରେ, ସେ କଥା କୁଆଡ଼େ ଗଲା? ମହାନଦୀର ବିବାଦ ପାଇଁ 2000 ଯେତେ ମେଲାଣି ହଉ ମେଳା ହଉ ଯେଉଁଭଳି ଭାବରେ ନାଟକ ରଚନା କରିଥିଲେ, ଦିନେ ମଧ୍ୟ ଆଜିକି 2017 ମହାନଦୀର ବିଷୟ ଜୀବନରେଖା କ'ଣ ହେଲା ତା ବିଷୟରେ ସମୀକ୍ଷା କରିଛନ୍ତି କି ନବୀନ ବାବୁ? ବନ୍ଦେ ଉତ୍କଳ ଜନନୀକୁ ପ୍ରାଦେଶିକ ସଙ୍ଗୀତର ମାନ୍ୟତା ଦେବାକୁ ବିଜେଡିକୁ ଲାଗିଗଲା 20 ବର୍ଷ, ଯାହାକୁ ନେଇ ସମୀର ବିଜେଡିକୁ ଘେରିଛନ୍ତି। ଓଡ଼ିଶୀ ସଙ୍ଗୀତ ହେଉଛନ୍ତି ଏକ କ୍ଲାସିକାଲ ଆର୍ଟ ଫର୍ମ। ଆମ ପାଇଁ କୋଶାରୀ ଏବଂ ଭାଷା ହେଉଛନ୍ତି ପ୍ରମୁଖ ଭାଷା। ବନ୍ଧୁଗଣ, 20 ବର୍ଷ ଲାଗିଗଲା ବନ୍ଦେ ଉତ୍କଳ ଜନନୀକୁ ପ୍ରାଦେଶିକ ସଙ୍ଗୀତର ମାନ୍ୟତା ଦେବା ପାଇଁ, ସିଏ ପୁଣି କହୁଛନ୍ତି ଭାଷା ଓ ସଂସ୍କୃତିର କଥା। ଆମ ପାଇଁ ଆମ ଆଦିବାସୀ ମାନଙ୍କର ସମୃଦ୍ଧ ବିବିଧତା ଆମର ଶକ୍ତି। ଘର ମିଶନ ମୋଡ଼ରେ ଦିଆଯିବ, ଜାଗା ମଧ୍ୟ ମିଶନ ମୋଡ଼ରେ ଦିଆଯିବ, ପିଇବା ପାଣି ମଧ୍ୟ ମିଶନ ମୋଡ଼ରେ ଦିଆଯିବ। ଏହା ଭାରତ ବର୍ଷର ଜନସାଧାରଣ ସମସ୍ତେ ପାଇବେ, ଓଡ଼ିଶାର ଗରିବ ଭାଇ ଭଉଣୀ ମାନେ ଉପକୃତ ହେବେ, ଇଏ ହେଉଛି ସବକା ବିକାଶର ପ୍ରକ୍ରିୟା। ପରି ଶିଶୁ ନିଖୋଜ, କୋଭିଡ କେଳେଙ୍କାରୀ ପରି ପ୍ରସଙ୍ଗରେ ବ୍ୟାକଫୁଟରେ ରାଜ୍ୟ ସରକାର। ଏଭଳି ପରିସ୍ଥିତିରେ କେନ୍ଦ୍ର ଅବହେଳା କଥା କହି ଲୋକଙ୍କୁ ଭୁଆ ବୁଲାଇବାକୁ ଚେଷ୍ଟା କରାଯାଉଛି। ଏଭଳି ଅଭିଯୋଗ ସହ ବିଜେଡି ଉପରେ ଅଧିକ ଶକ୍ତ ହୋଇଛି ଭାରତୀୟ ଜନତା ପାର୍ଟି। ରିପୋର୍ଟ ଅର୍ଗସ ନ୍ୟୁଜ।